ସାର୍, ଲୁଟ୍ ଘଟଣାକୁ 8 ଦିନ ବିତିଗଲାଣି ସାର୍। ପୋଲିସର ହାତ ଏବେ ବି ଖାଲି ଅଛି ସାର୍। ଆଶା ଲାଗୁଛି ଯେ ସତରେ ପୋଲିସ କାମ କରୁଛି ନା ଲୋକ ଦେଖାଣିଆ ପୋଲିସ କାମ କରୁଛି? ନାଇଁ, ଶୁଣନ୍ତୁ, ଆମ କେସ୍ରେ ମୁଁ ପୁଲିସକୁ, ସେମାନେ ଯେ ଚେଷ୍ଟା କରୁନାହାନ୍ତି, ତାଙ୍କର ଦକ୍ଷତା କେତେ ଅଛି ସେ ନ ଅଛି, ମୁଁ ସେ ବିଷୟ କହିବାକୁ ଚାହୁଁନି। କିନ୍ତୁ ପୁଲିସ ତା କର୍ତ୍ତବ୍ୟ କରୁଛି। ଆମ ଘରକୁ ଆସୁଛନ୍ତି, ଇଣ୍ଟରୋଗେସନ୍ କରୁଛନ୍ତି, ଆମ ଘରର ସମିତିକି ନେଉଛନ୍ତି। ଏସବୁ ଉଦ୍ୟମ ସେ ଜାରି କରିଛନ୍ତି। କିନ୍ତୁ ଧରିବା ପାଇଁ କେତେ ଦକ୍ଷତା, ତା ତ ମୁଁ ପରୀକ୍ଷି କହିପାରିବିନି। କିନ୍ତୁ police doing that duty. CCTV ତ ଅଛି, ପୋଲିସ ପାଖରେ ତଥ୍ୟ ରହିଛି। ଡିସି ବାରମ୍ବାର କହୁଛନ୍ତି, ଆମେ ଇମ୍ପୋର୍ଟାଣ୍ଟ କ୍ଲୁ ପାଇଛୁ। କୋଉ ଇମ୍ପୋର୍ଟାଣ୍ଟ କ୍ଲୁ ପାଇଛୁ? ସେ ଇମ୍ପୋର୍ଟାଣ୍ଟ କ୍ଲୁଟା ସେ ପୁଲିସ ବାଲା ଜାଣିଛନ୍ତି ନା, ଆମକୁ ତ କହିନାହାନ୍ତି। ମୁଁ କିନ୍ତୁ କହିବି, କିନ୍ତୁ ଆମର ପୁଲିସ ବାଲାଙ୍କୁ ମୁଁ ପଚାରିଥିଲି ଯେ ସାଧାରଣ ଭାବରେ ଚୋରି ହେଲେ କେତେ ଆପଣ ଧରିପାରନ୍ତି? ସେ କହିଲେ, ଆମେ 70 75% ଧରିଦେଉ। ଆମେ 75%ରେ କି 25%ରେ, ସେ କଥା ତ ମୁଁ କହିପାରିବିନି। ଆମେ ହୁଏତ 25% ରହିଥିବୁ, ଯେଉଁଟା ଧରା ନ ପଡ଼ନ୍ତି। ସାର୍, ତାମାନେ ସିସିଟିଭି ଧରି ପୋଲିସ କିନ୍ତୁ କାମ କରୁଛି? ପ୍ରଶ୍ନ ତା ନୁହେଁ। ପ୍ରଶ୍ନ ହେଉଛି, ଏଇ ଯେଉଁ ପ୍ରଫେସନାଲ ଚୋର ସବୁ ଆସି ରାଜଧାନୀର, ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରି କରୁଛନ୍ତି, ଲାଇଫ୍ ରିସ୍କ ଅଛି ନା। ଯେଉଁମାନଙ୍କ ଘରେ ପଶୁଛନ୍ତି, ସେମାନଙ୍କ ଲାଇଫ୍ ରିସ୍କ ଅଛି। How they will be protected? ଯେତେ ବଢ଼ିବ ଏଟା, ଲାଇଫ୍ ରିସ୍କ ସେତେ ବଢ଼ିଯିବ। ସାର୍, ରାଜଧାନୀ ଲୋକ କହୁଛନ୍ତି, ରାତି ହେଲେ ଏବେ ଛାତି ଥରୁଛି, ଘରେ ରହିବାକୁ ଡର ଲାଗୁଛି। ଶୁଣନ୍ତୁ, ଆମ ଭଳିଆ ଘରକୁ ଘର, ଘରକୁ ଘର ଲାଗିଛି, ସେଭଳି ସ୍ଥାନରେ ଯଦି ଏମିତି ଡକାୟତି ଚୋରି ହେଇପାରୁଛି, ଯେଉଁମାନେ ଅଲଗା ଅଲଗା ହେଇକି ରହୁଛନ୍ତି, ତାଙ୍କ ଅବସ୍ଥା କ'ଣ? ମୋଟାମୋଟି ଭାବରେ ରାଜଧାନୀରେ ଲୋକେ ଏତେ ସୁରକ୍ଷିତ ମନେ ହେଉନାହିଁ। ସେଥିପାଇଁ ପୁଲିସ ପ୍ରଶାସନକୁ ଆହୁରି ସୁଦୃଢ଼ କରିବାର ଅଛି। ତାଙ୍କର ଦକ୍ଷତା ବିକାଶ କରିବା ପାଇଁ କ'ଣ କାର୍ଯ୍ୟକ୍ରମ ଦରକାର, ସେଥିପାଇଁ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସାର୍, ପୋଲିସ ଆଉ ଗୋଟେ କଥା କହିଛି ଯେ ଯିଏ ଲୁଟ୍ କରୁଛି ସେ ଚିହ୍ନା ଲୋକ ହେଇଥାଇପାରେ, କାରଣ ସେ ଯେଉଁ ତାର ଅପରେସନ୍ ଷ୍ଟାଇଲ୍ ଥିଲା, ସେ ଜାଣିଥିବା ଲୋକ ହେଇଥାଇପାରେ। ହେଇଥାଇପାରେ। ଡାଉଟ୍ ସାର୍, କାହାକୁ ଲାଗୁଛି? ହେଇଥାଇପାରେ, ହେଇଥାଇପାରେ, କିଏ କହିବ? କାହା ଉପରେ ଡାଉଟ୍ ହେଉଛି? ସିଏ ତ ଆମ ପଛବାଟୁ ପଶିଛି। ସାମ୍ନାରେ ସିକ୍ୟୁରିଟି ଅଛି, ପଛବାଟି ଆମର ଯିଏ ନେବର, ତା ଛାତରେ ଚଢ଼ିଛି, ତା ଛାତରୁ ଆମ ଛାତକୁ ଆସିଛି, ଦେଇକି ଘରେ ପଶିଛି। ଗଲାବେଳେ ଝରକା ବାଟେ ଡେଇଁକି ପଡ଼ିଛି। ଏସିର ଯେଉଁ ବକ୍ସ ଗୁଡ଼ା ଥାଏ, ତାପରେ ଗୋଡ଼ ଦେଇକି ସେ ଚଢ଼ିଛି। Is a expert ଚୋର, ପ୍ରଫେସନାଲ ଚୋର। ଘର ବିଷୟରେ ସେ ଜାଣିଛି ସବୁ। ଘର ବିଷୟରେ ସେ ପୁରା ଜାଣିଥିଲା ସବୁ କିଛି। ନିଶ୍ଚିତ ଭାବରେ ଯିଏ ଚୋରି କରିବ, ସିଏ ତାର କ'ଣ ରେକି କ'ଣ କରନ୍ତି, ସେ ରେକି କ'ଣ କରିଛି, କରିଥାଇପାରେ। ଲାଗୁଛି, ଆଶା ଅଛି ଯେ କିଛି ମିଳିବ? ଯେତେ ଡେରି ହେଉଛି, ଆସ୍ଥା ସେତେ ସେତେ କମି କମି ଯାଉଛି। କାହିଁକି ସାର୍? ଯେତେ ଡେରି ହେଲେ କମିଯିବନି? କେତେ କ'ଣ ନେଇଛି ସେ? ଗହଣା ନେଇଛି, ଟଙ୍କା ନେଇଛି। ଟଙ୍କା ତ ମିଳିବା ଡିଫିକଲ୍ଟ ପାର୍ଟ, କିନ୍ତୁ ଗହଣା ଯେ ମିଳିବ, ତାକୁ କେଉଁଠି ବିକି ଦେବନି, କେଉଁଠି ତରଳ ଦେବନି, କ'ଣ କରିବନି? ଏମିତି ବି ଦୃଷ୍ଟାନ୍ତ ଅଛି, ମାସ ମାସ ପରେ ବି ମିଳିଛି। କିନ୍ତୁ ଏ କେସ୍ରେ କ'ଣ ହେବ, କହିପାରିବି? ଆଶା ଆଉ ଆଶା ନାହିଁ? ଆଶା ମଉଳି ଯାଉଛି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଏଲ୍ ଏନ୍ ଟିଭି, ସ୍ୱର ଆପଣଙ୍କର।